ଖୋଜୁଛି କେତେ ସିଏ ଆପଣାର ଚିହ୍ନେ ନାମ ତାକୁ ଜାଣେ ନା ତାହାକୁ ନାହିଁ ତ ଠିକଣା ତାର ତାହା ପାଇଁ ନିଆଁ ହୃଦୟରେ ବେଦନା ଛଇଯାଏ ଅବିରତ ଶେଷ ଥର ପାଇଁ କିଛି ମୁଁ ଲେଖୁଛି ହୋଇପାରେ ଶେଷ ଗୀତ ସେ କେଉଁ ଅଦୃଶ୍ୟ ରୂପୀୟ ମୋହର ଜନମ ଜନମ ସାଥୀ ସେ କେଉଁ ଅଦୃଶ୍ୟ ରୂପୀୟ ମୋହର ଜନମ ଜନମ ସାଥୀ ଯେତେ ଦେଖିଲେ ବି ମନେ ପଡୁନାହିଁ କେବେ ଥିଲା ମୋ ପ୍ରୀତି ତଥାପି ଏ ମନ ଦେଖୁଛି ସପନ ଫେରିନ ଦୂର ଅତୀତ ଶେଷ ଥର ପାଇଁ କିଛି ମୁଁ ଲେଖୁଛି ହୋଇପାରେ ଶେଷ ଗୀତ ହୋଇପାରେ ଶେଷ ଗୀତ। वाह।